ଜଲ୍ଦି। ନମସ୍କାର, ମୁଁ ଆପଣଙ୍କ ବାସ୍ତୁଶାସ୍ତ୍ରୀ ଦୁର୍ଗା ସାମଲ। ଆଜି ଏକ ନୂତନ ଭିଡ଼ିଓ ସହିତ ନେଇ ଆସିଛି ଯେ ଯେତେବେଳେ ଆମେ ଭୂମି ଚୟନ କରିବା, ସେତେବେଳେ ଭୂମିରେ କ'ଣ କ'ଣ ଦେଖିବା। ପ୍ରଥମତଃ ଆମେ ଭୂମିରେ ରଙ୍ଗ, ବର୍ଣ୍ଣ, ସ୍ୱାଦ, ଗନ୍ଧ ୟାକୁ ବିଚାର କରି ଭୂମିକୁ ଚୟନ କଲା ପରେ କୋଣ ବୃଦ୍ଧି, କୋଣ ହ୍ରାସ ଏହାକୁ ଦେଖିବା। ଆଜିର ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ଭୂମିର କେଉଁ ସ୍ଥାନକୁ ବା କେଉଁ ଦିଗକୁ ଗଡ଼ାଣିଆ ବା ଢାଲୁ ରହିଲେ ଆପଣଙ୍କର ସେଇ ଭୂଖଣ୍ଡରେ ଘର କଲେ ଶୁଭ ହୋଇଥାଏ। ସାଧାରଣତଃ ଭୂଖଣ୍ଡକୁ ଢାଲୁ ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେପରିକି ପ୍ରଥମଟି ହେଲା କୂର୍ମପୃଷ୍ଠ। କୂର୍ମ କହିଲେ କଇଁଛ। ଯଦି କୌଣସି ଭୂଖଣ୍ଡର ମଧ୍ୟଭାଗ ଉଚ୍ଚା ରହି ସମସ୍ତ ଭାଗକୁ ଡାଉନ୍ ଥିବ ବା ଐଶାନ୍ୟ, ପୂର୍ବ, ଉତ୍ତର ଦିଗକୁ ଡାଉନ୍ ଥିବ, ତାହେଲେ ଏପରି ଭୂଖଣ୍ଡକୁ କୁହାଯାଏ କୂର୍ମପୃଷ୍ଠ। ଏହି ଭୂଖଣ୍ଡରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ତେଣୁକରି ଏହି ପ୍ରକାର ଭୂଖଣ୍ଡରେ ଯେତେବେଳେ ଆପଣ ଘର କରିବେ, ଏହା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଦ୍ୱିତୀୟଟି ରହିଲା ଗଜପୃଷ୍ଠ। ଗଜପୃଷ୍ଠ ବା ଆମେ କୌଣସି ଭୂଖଣ୍ଡର ଯଦି ପୂର୍ବ ଭାଗ ଗଡ଼ାଣିଆ, ଉତ୍ତର ଭାଗ ଗଡ଼ାଣିଆ, ଐଶାନ୍ୟ ଭାଗ ଗଡ଼ାଣିଆ, ଅନ୍ୟ ପକ୍ଷରେ କହିବାକୁ ଗଲେ ଯଦି ଭୂଖଣ୍ଡର ଦକ୍ଷିଣ ଭାଗ ଉଚ୍ଚା ଥାଇ ପୂର୍ବ କିମ୍ବା ଐଶାନ୍ୟ ନିଚା ରହେ ଏବଂ ପଶ୍ଚିମ ଭାଗ ଉଚ୍ଚା ରହେ, ସେହି ପ୍ରକାର ଭୂଖଣ୍ଡକୁ ଆମେ ଗଜପୃଷ୍ଠ ବୋଲି କୁହାଯାଏ। ଏହା ମଧ୍ୟ ଅତ୍ୟନ୍ତ ଶୁଭକାରକ। ଯଦି କୌଣସି ଭୂଖଣ୍ଡର ଆଗ୍ନେୟ କୋଣକୁ ନିଚା ରହେ ଏବଂ ଉତ୍ତର, ପଶ୍ଚିମ, ଦକ୍ଷିଣ ଏସବୁ ଉଚ୍ଚା ଥାଇ ଆଗ୍ନେୟ କୋଣକୁ ନିଚା ଥାଏ, ଏହାକୁ ନାଗପୃଷ୍ଠ କୁହାଯାଏ। ଏହି ପ୍ରକାର ଭୂଖଣ୍ଡରେ ଗୃହ କରିବା ଠିକ୍ ନୁହେଁ ବା ଅଶୁଭକାରକ। ଏହାପରେ ଆମେ ଜାଣିବା ଦୈତ୍ୟ ପୃଷ୍ଠ। ଯଦି କୌଣସି ଭୂଖଣ୍ଡର ନୈଋତ କୋଣ, ଯାହାକି ଦକ୍ଷିଣ ପଶ୍ଚିମ କୋଣ ଭାଗ ନିଚା ଥାଇ ଉତ୍ତର, ପୂର୍ବ, ପଶ୍ଚିମ ଉଚ୍ଚା ଥାଏ ବା କୌଣସି କାରଣରୁ ନୈଋତ କୋଣ ନିଚା ଥାଏ, ତାହେଲେ ଏପରି ଭୂଖଣ୍ଡକୁ ଦୈତ୍ୟ ପୃଷ୍ଠ କୁହାଯାଏ। ଏହି ଭୂଖଣ୍ଡରେ ଗୃହ କରିବା ଅତ୍ୟନ୍ତ ଅଶୁଭକାରକ। କିନ୍ତୁ ଯଦି ଆମେ ଏହି ଗଜପୃଷ୍ଠ ବା କୂର୍ମପୃଷ୍ଠର ଭୂଖଣ୍ଡ ଆମକୁ ଉପଲବ୍ଧ ହେଇପାରୁନାହିଁ, ତାହେଲେ ଆମେ ସେ ଭୂଖଣ୍ଡକୁ ମାଟି ଫିଲିଂ କରି ବା କୌଣସି ପ୍ରକାରରେ ଯଦି ଆମେ ତାର ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ବା ଐଶାନ୍ୟ ଦିଗକୁ ଗଡ଼ାଣିଆ କରିଦେବା, ତାହେଲେ ଏହି ଭୂଖଣ୍ଡର ଦୋଷ କଟିଯାଏ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ଭୂଖଣ୍ଡ ଚୟନ କରିବେ, ସେ ଭୂଖଣ୍ଡର ମୁଖ୍ୟତଃ କୌଣସି ଗୁଣଧର୍ମକୁ ବିଚାର କରିବେ, ଦ୍ୱିତୀୟତଃ କୋଣ ବୃଦ୍ଧି, କୋଣ ହ୍ରାସକୁ ବିଚାର କରିବେ ଏବଂ ତୃତୀୟ ଜିନିଷ ହେଲା ତାର ଢାଲୁକୁ ବିଚାର କରି ଆପଣ ସେଇ ଜାଗାରେ ବାସସ୍ଥାନ କରିବା ପାଇଁ ଚୟନ କରିବେ। ଧନ୍ୟବାଦ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।